ଠିକଣା ପାନି କି ଆସିଲୁ? ଆରେ ଦେଖେ ବସାଣି ମଣିଷର ଯେତେ ଗର୍ବ ଅହଙ୍କାର ଏଇ ମାଟିରେ ମିଶିଯିବ। ସେ ମାସକୁ 3 ଲକ୍ଷ ପାଉଛି ନା, ସେ ପଇସାକୁ ସେ ବାହାର ଉଡୁଛି ଆଉ ନିଜ ଗର୍ବ କରୁଛି। अरे सांग तू ठीक कहलु ମଣିଷ ଆସେ ଖାଲି ହାତରେ ଆଉ ଯାଏ ବି ଖାଲି ହାତରେ। ଜୀବନରେ ଏମିତି କିଛି କାମ କର ଯେ ତମକୁ ନେଇ ଲୋକ ଗର୍ବ କରିବେ। ଆମେ ତ ଗାଁରେ 15,000 ବି ଖୁସିରେ ଅଛନ୍ତି। ହଁ ସାଙ୍ଗ ଠିକ କଥାଟା କହିଲୁ। ହଉ ଚାଲ ଏ ଘରକୁ ଯିବା। ସାଙ୍ଗ ଦେଖା ନାହିଁ ତମ ଗାଁରେ ଉରୁନି ପୁରା ଆଜି ଷ୍ଟାଇଲ ରେ। अरे जानिनु रे मो अनुकूल कॉन्ट्रैक्ट करछि मासिक 2 ରୁ 3 लक्ष होछि। ତାହେଲେ ତମର ହଗିଲେ ପକୁଡି ମୁତିଲେ କଫି ଆଉ। अरे अरे सुनो सुनो ये तो मन को सब कोन चली छी କରିବା ଆଉ କଣ ଏ ଚାରିଟା ଯାଉଛି 15-20 ହଜାର ପାଉଛି ଆଉ। 20,000 टका ये 20,000 टका हबो मु पूरा गुटे दिन में 12 उड़े 20,000 टका ये टका 20,000 टका तुम जीवन में कोन करबो रे किछि कर परिबनी तू जाउ